बेगुनिया रक्तमुखा मानवादी संगठन मुख्य बिजेडी लिंक राष्ट्रीय सामाजिक न्याय मंचर मुख्य मानस दास बिजेडी 2019 से बिजेडी रे सामिल होइथिले। निर्वाचन रे प्रचार करथिले, लोकंकु बिजेडी रे सामिल भी कराइथिले। बिजेडी रो छत्र छायारे रही बेगुनिया रे तालिबानी शासन चलाइछंती मानस दास। तांकर विजुअल लागिछि अर्गस हातरे। राजकीय ठाणी रे आसुछंती मानस दास, विपुल स्वागत संबर्धना। तांको चारि पाखरे बॉडीगार्ड। ए विजुअल कहुछि केते पावरफुल क्षमता बलरे पुलिस को हात करी लोकंकु डराई धमकाई करुछंती गुंडागर्दी। संगठन रे शामिल न हेपारु बापो पोंकु माड़ मारिबारो वीडियो वायरल होइथिला। आजि तदंत पई खोर्धा बेगुनिया कडबा गांरे पहुंची जांच आरंभ करिछंती नयागढ़ एसपी। केवल एतिक नुहे, संगठन नारे रहिछि हत्या भली संगीन अभियोग। रक्तमुखा संगठन रो सदस्य काहीकि मानस दास को विरोध रे हेउनाही एक्शन, काहीकि चुप बसिछि पुलिस, काहीकि मानस दास को विरोध रे हेनाही एफआईआर। କାରଣ କିଏ ମାନିଲା କ'ଣ ହେଇଛି ଘଟଣା କହିଲେ ଆଜ୍ଞା? ଏଥିରେ ଯେଉଁ 2 ବର୍ଷ ଧରିକି ଯେଉଁ କରୋନା ସଂକ୍ରାମିତ ରୋଗ ସହିତ ଆମେ ଲକଡାଉନ ସଟଡାଉନ ହେବା ମଧ୍ୟରେ କିଛି ବର୍ଷେ 1.5 ବର୍ଷ ହେଲା ରହିଯାଇଥିଲୁ। ସେଥିପାଇଁ ସେମାନେ ଆମ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ ବୋଲି, ଏବଂ ଯୋଗାଯୋଗ ନ ରହିବା ସତ୍ତ୍ୱେ ଆମମାନଙ୍କୁ ସେମାନେ ତାଙ୍କ ଲୋକ ପଠାଇକି ଆମମାନଙ୍କୁ ଏଭଳିଆ ଦ୍ୱାରା ସଂଗଠନ ଲୋକ ହେଉଛନ୍ତି ମାନେ ମାନସ ଦାସ ଲୋକ ଏବଂ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଲୋକମାନେ। ମାନସ ଦାସ ଜଣେ ହେଉଛନ୍ତି ଆଡ଼ଭୋକେଟ୍ ଓକିଲ, ଏବଂ ସେ ହାଇକୋର୍ଟର ଅଛନ୍ତି ଓକିଲ, ଚାକିରି ବି ତାଙ୍କର ଅଛି। ବିଜୁ ଜନତା ଲୋକରେ ଥିଲେ ପର ବିଜୁ ଜନତା ଆଜି ତ କାଲି ନୁହେଁ, ଦୀର୍ଘ 20-21 ବର୍ଷ ଧରିକି ଆଜିକୁ ରହିଲାଣି। ତେଣୁ ବର୍ତ୍ତମାନ ଯେଉଁ ସିଷ୍ଟମ ଆଗରୁ ଚାଲିଥିଲା, ବର୍ତ୍ତମାନ ଏ ଭିତରେ ବିଜେଡ଼ି ମଧ୍ୟରେ ମିଶ୍ରିତ ହେବା ମଧ୍ୟରେ ତଥାପି ବି ଏ ଜନସାଧାରଣ ସବୁ ଅସୁରକ୍ଷିତ ବି ରହିଛନ୍ତି। ନ୍ୟାୟ କେମିତି ମିଳିବ ଆଜ୍ଞା? ଏଠି ଦେଖୁଛ ତ ଆମ ଉପରେ ଏଭଳିଆ ଦରାତ୍ମା ହେଉଛି, ଆଉ ନ୍ୟାୟ କେଉଁଠି ମିଳିପାରୁଛି ନା କିଏ ଆମକୁ? ଆମେ ନ୍ୟାୟ ପାଇବା ପାଇଁ ଏ ଦରାତ୍ମା ହେବା ମଧ୍ୟରେ ତ ନ୍ୟାୟ ପାଇବା ପାଇଁ ଅପେକ୍ଷା କରି କରିକି ଆମ ମୁଖ୍ୟ ବୁଦ୍ଧିଜୀବୀ ପାଖରେ, ସେ କୌଣସି ସଂଗଠନର ମୁଖ୍ୟ ବୁଦ୍ଧିଜୀବୀ ଆମକୁ ନ୍ୟାୟ ଦେବା ପାଇଁ ବି କିଛି ପ୍ରତିଶ୍ରୁତି ଦେଲେ ନାହିଁ ଏପର୍ଯ୍ୟନ୍ତ ବି କିଛି ଦେଲେ। ସେ ମାନବବାଦ ସଂଗଠନ ନାଁ ଉଠୁଛି, କିନ୍ତୁ ଏଇଟା ହେଉଛି ରାଷ୍ଟ୍ରୀୟ ସାମାଜିକ ସୁରକ୍ଷା ମଞ୍ଚ। ସେ ସଂଗଠନରେ କମ୍ପ୍ଲେଣ୍ଟ ଆଣ୍ଡ ମେମ୍ବର ଥିଲା। ସେ କମ୍ପ୍ଲେଣ୍ଟ କାଲି ରିପୋର୍ଟ ଗୋଟେ ଦେଇଛି, ସେ ରିପୋର୍ଟରେ 7 ଜଣ ରିପୋର୍ଟ ଦେଇଛି। 7 ଜଣ ଭିତରୁ ବର୍ତ୍ତମାନ 6 ଜଣ ଆରେଷ୍ଟ ହେଇକି ଭିତରେ ଅଛନ୍ତି, ଆଉ ଜଣେ ଆକ୍ୟୁଜ୍ ଅଛି, ତାକୁ ଆରେଷ୍ଟ କରାଯିବ। ତାପରେ ତଦନ୍ତ ଚାଲିଛି। ମାନସ ଦାସ ନାଁ ଯଦି ଉଠୁଛି ଆମେ ତାକୁ ତଦନ୍ତ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ମାନେ ତଦନ୍ତ ନସରିଲା ପର୍ଯ୍ୟନ୍ତ ଆମେ କହିପାରିବୁନି ତାଙ୍କର ଇନଭଲ୍ଭମେଣ୍ଟଟା କ'ଣ ଅଛି। ପଦପଦବୀ ଆଶା ନାହିଁ, ଆରମ୍ଭରୁ କହିଦେଇଛି। ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କ ସହ ଆଗରୁ ଆଲୋଚନା କରିଛି, ଏମ୍ଏଲ୍ଏ ଏମ୍ପି କିମ୍ବା କୌଣସି ପଦ ପାଇଁ ମୁଁ ଏଠି ଆସିଛି। ସେପାଇଁ ଆସିଛି ଲୋକଙ୍କୁ ମିସ୍ଗାଇଡ଼ ନ ହୁଅନ୍ତୁ, ଓଡ଼ିଶାର ଗୌରବ ଗାରିମାକୁ ବଜାୟ ରଖିବା ପାଇଁ ବିଜେଡ଼ି ସାଙ୍ଗରେ ମିଶ୍ରଣ ପର୍ବ। ନିର୍ବାଚନରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ସମର୍ଥନ ଦେବେ? ଏ ତ ଆଗରୁ ପରିଶ୍ରମ କରାଯାଇଛି, ତାଙ୍କ ପାଇଁ ଏବେ ଓପନ୍ଲି କରାଯିବ।